जय जगन्नाथ। ଆଉ ସବୁ ରାଇଟ୍ ନା? ଆଜି ଆଜି ତ ଦେଖିଥିବ କମ୍ପ୍ଲେନ୍ରେ ଦେଖିଥିବ, ଆଜି ହେଉଛି ଲକ୍ଡାଉନ୍ରେ କୁକୁଡ଼ାର ଛୁଆକୁ ବର୍ତ୍ତମାନ ବଳି ପକାଇବା କଥା। ଚାଲ ଷ୍ଟାର୍ଟ କରିବା। ତ ତା ପାଇଁ କ'ଣ କହିଛି, ଆମେ ଅଣ୍ଡାକୁ ସିଝେଇ ଦେଇଥିଲୁ, ଆଉ ଅଣ୍ଡା କେମିତି ସିଝା ବି ହେଉଛି ସେଇ ଜିନିଷ ବି ମୁଁ ଦେଖାଇ ପାରିବିନି। ତ ଜାଣିଥିବେ ତାକୁ ଏମିତି ଗୋଲ୍ଡେନ୍ ଫ୍ରାଏ କରାଯାଇଛି, ଅଣ୍ଡାକୁ ସିଝେଇକି ତେଲ ଟିକେ ପକାଇକି, ଦେନ୍ ପିଆଜ, ଆଉ ଏଠି ପିଆଜକୁ ବାଟି ଦେଇଛୁ, ଦେନ୍ ରସୁଣ ପେଷ୍ଟ। ତ ସବୁ ରାଇଟ୍ କରାହେଇଯାଇଛି, ଭାତ ବି ହେଇଯାଇଛି। ଲକ୍ଡାଉନ୍ରେ କରୋନାର ଆମର ତୃତୀୟ ଲହରୀ ପୁଣି ଚାଲିଛି। ସେ କି ଲହରୀ ଚାଲୁଛି, ସମୁଦ୍ରରେ ଲହରୀ ଚାଲେ, ତ କରୋନାର ବି ସେମିତି ଲହରୀ ଚାଲୁଛି। ତ ଦେନ୍ ବର୍ତ୍ତମାନ ଆମେ ଗ୍ୟାସ୍ଟାକୁ ଟିକେ ଅନ୍ କରିଥା, ତେଲଟା ତେଲ ଯେଉଁ ଅଣ୍ଡାରେ ଭଜା ହେଇଥିଲା ସେ ତେଲରେ ହିଁ ସଫିସିଏଣ୍ଟ କରାହେଇଯିବ। ତେଲ ମସଲା କରଣ ଆମ ଚ୍ୟାନେଲରେ ନାହିଁ, ମାନେ ମୋ ପାଇଁ ନାହିଁ। ତ ସାଇଡ଼୍ରେ ଏଠି ଦେଖୁଥିବ କ'ଣ ପାଇଁ ନାହିଁ, ଟିକେ ଗଜାମୁଗ ଆଉ ଚଣା ପତ୍ର ହେଇଛି, ସକାଳୁ ଖିଆ ହବ। ହେଲ୍ଦି ଲାଇଫ ଭାଇ, ମୁଁ ଏମିତି ନୁହଁ କାଚର ଇଏରେ ଗ୍ଲାସ୍ରେ ଯେଉଁ ଲୋକ ରୋଷେଇ କରୁଛନ୍ତି ରେସିପି ବନାଉଛନ୍ତି ମୋ ଚ୍ୟାନେଲରେ ସେମିତି ପାଇବନି। ଏଇଟା ହେଲା ଡେଲି ବ୍ଲଗିଂ ଚ୍ୟାନେଲ, ଡେଲି ଲାଇଫରେ ମଣିଷ କେମିତି କ'ଣ ବଞ୍ଚୁଛି ତାକୁ ନେଇକି, ତ ଷ୍ଟ୍ରଗଲ୍ ଲାଇଫ ଚାଲିଛି ଆମର। ଚିନି ଟିକେ ପକାଇଲୁ ଆମେ, ଜଷ୍ଟ ହାଲକା ଟିକେ ଜିରା ଟିକେ ହାଲକା ପକାଇବା। ଜିରା ଟିକେ ପକାଇବା, ଦେନ୍ ଆମର ଅଦା ରସୁଣ ନିଆ ହେଇଛି, ଗୋଟେ ହାତରେ ମୋବାଇଲ ଧରେ। ଆମର ଏମିତି ପ୍ରଫେସନାଲ କ୍ୟାମେରାମ୍ୟାନ ନୁହଁ କି ସେତିକି ପଇସା ବି ନାହିଁ ଭାଇ, ଏଠି ଆମେ ଏମିତି ପୁରା କ୍ୟାମେରାମ୍ୟାନ ରଖିକି ରୋଷେଇ କରିକି ଦେଖିବୁ ଭାଇ। ପକ ପକ ଦେଖ ଭାଇ, ରେଡ୍ ରେଡ୍ ମାନେ ପୁରା ଅଲଗା କଲର୍ ରେଡ୍ ହେଇଗଲା। ତାକୁ ଦେନ୍ ଭାଜିବା, ମୋତେ କିଏ ଗୋଟେ ସଜେଷ୍ଟ କର କମେଣ୍ଟରେ। ତ ମୁଁ ଏମିତି ଭିଡ଼ିଓ ବନେଇଲା ଟାଇମ୍ରେ ମୁଁ ମୋବାଇଲରେ ହିଁ ମୁଁ ଭିଡ଼ିଓ ବନାଏ ଭାଇ, ମୁଁ ଏକ୍ସଟ୍ରା କ୍ୟାମେରା ନାହିଁ। ସେଠିକି କ୍ୟାମେରା କିଣିବା ପାଇଁ ମୁଁ ସକ୍ଷମ ନୁହଁ, ମୋବାଇଲ ଫୋନ୍ରେ ଯେତିକି ହେଇପାରୁଛି ସେତିକି ମୁଁ କରିବି। ଓକେ, ଦେନ୍ ଆକୁ ଟିକେ ଛାଡ଼ିଦେବା, ଆକୁ ପିଆଜ ଆଉ ଶୁଖିଲା ଲଙ୍କା ତାକୁ, ସେଇଟା ଗୋଟେ କ'ଣ ରଜ ହୁଏ ନା କରୁଛନ୍ତି ଗ୍ରୀନ୍ ଟିକେ କ'ଣ ଗ୍ରାଇଣ୍ଡିଙ୍ଗ ନୁହଁ, ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ କରିବା। ବାସ୍ ବାସ୍ ଏଥିରେ ଆପରେ ଭିଡ଼ିଓଟା ଦେବି, କ୍ଲିପ୍ଟା ଦେବି, ହେଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଥିଲି। ଯେହେତୁ ଜଲ୍ଦି ଟିକେ ହେବାର ଅଛି, ତ ବର୍ତ୍ତମାନ କୋଭିଡ଼ ଡ୍ୟୁଟି ବି ଚାଲିଛି, ତ କୋଭିଡ଼ର ସିଚୁଏସନ୍ ମେ 1 ରୁ ମେ 19 ଯାଏ ସମ୍ପୂର୍ଣ୍ଣ ଭାବରେ ଲକ୍ଡାଉନ୍ ଆଉ ସଟ୍ଡାଉନ୍ ହେଇଯାଇଛି। ତ ଯିଏ ଯାହା ଘରେ ଓଡ଼ିଶାରେ ସଟ୍ଡାଉନ୍ ହେଇଛି, ବାହାର ଜାଗା ତ ତାର ଆଉ ଖବର ନେଇ ହେଉନି। ସେସବୁ ଖବର ନେଲା ବେଳକୁ ମୁଣ୍ଡ ଖରାପ ହେଇଯିବ, ଲୋକ ଭୟରେ ଲୋକ ମରିଯାଉଛନ୍ତି। ତ ଏମିତି ବି ସିଚୁଏସନ୍ ହେଉଛି, ମଝିରେ କେତେ ଦିନ ନଥିଲି, କାମରେ ବ୍ୟସ୍ତ ରହୁଥିଲି, ପୁଣିଆଗରେ ସେ ଲକ୍ଡାଉନ୍ ସଟ୍ଡାଉନ୍କୁ ଆରମ୍ଭ କରିଥିଲି, କାରଣ ଆର ବର୍ଷ ଏଇ ଲକ୍ଡାଉନ୍ ସଟ୍ଡାଉନ୍ରେ ହିଁ ଯେ ପ୍ଲାନ୍ କରିଥିଲି ଚ୍ୟାନେଲ୍ଟେ କ୍ରିଏଟ୍ କରିବି, ଆଉ ସେଥିରେ ବାଗେଇକି ଟିକେ ଅପଲୋଡ଼ କରିବି ବୋଲି। ତ ଦେଖାଯାଉ ଲୋକଙ୍କର ଭଲ ପାଇବା ମିଳୁଛି କି ନ ମିଳୁଛି, ଭିଡ଼ିଓରେ ଲାଇକ୍ ମିଳୁଛି ମିଳୁଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଲୋକ କରୁଛନ୍ତି କି ନ କରୁଛନ୍ତି, ଭିଡ଼ିଓକୁ ଲୋକ ଦେଖୁଛନ୍ତି କି ନ ଦେଖୁଛନ୍ତି। ତ
ଟିକିଏ ଆମେ ଏଠି ଜଷ୍ଟ ହାଲକା ଟିକେ ତେଲ ନେବା, ଯଦି ତେଲ ଟିକେ ପାଇବନି। ମୁଁ ଭାଇ ଏମିତି ମୁଁ ପଛରେ ଆଗରେ ଏମିତି ମିଶାଏନି, ଗୋଟେ ଥରରେ ଭାଇ ହୁଏନି, ଯାହା ଯେମିତି ହେଲା ଭଲ ହେଲେ ଖରାପ ହେଲେ ମୁଁ ଖାଇବି ଆଜ୍ଞା। ତ ମଝିରେ ଆଜି କ'ଣ ହେଇଛି, ତ ମଝିରେ ଜଣେ ବାବା ଜଣେ ରାଇଡ଼ କଲେ ଯେ କହିଲେ ନାକରେ ଲେମ୍ବୁ 3 ଡବା ପକେଇ ଦିଅ, ତ କରୋନା ଭଲ ହେଇଯିବ ହେଲା। ତ ତାକୁ ଦେଖିକି କିଏ କହିଲା ଭାଇ ବାକାଡ଼ି ଲେମନ୍ ପିଇ ଦିଅ, କରୋନା ଭଲ ହେଇଯିବ। କିଏ କହିଲା କେମିତି ସବୁ ସମସ୍ତଙ୍କର ସବୁ ମନ୍ତବ୍ୟ ଦେଲେ, ତ ତା ଭିତରେ ପପୁ ଭାଇ ଆମର, ପପୁ ବମ୍ବମ୍ ଭାଇ ଆମର, ତ ସିଏ ଭାଇ କହିଲା କହିଲା ଭୀମ୍ ଲିକ୍ୟୁଇଡ ଖାଇଦିଅ, ଏଇଠି ଭାଇ ଏଇ ଭୀମ୍ ଲିକ୍ୟୁଇଡ ଖାଇଦିଅ, 100 ଶକ୍ତିର ବଳ ଅଛି ଏଥିରେ, ଲିକ୍ୟୁଇଡ ନହେଲେ ବାହାର ଖାଇକି ଦିଅ ଚୋବେଇକି, ଭୀମ୍ ବାହାର 100 ଲେମ୍ବୁର ବଳ ପୁରା ଡାଇରେକ୍ଟ ଦେହ ଭିତରକୁ ଯିବ, 3-4 ବଜେ ଖାଇଦେବ ଭାଇ, ମାନିବାକୁ ପଡ଼ିବ, ସେକ୍ ଲେଫ୍ ଲେଗି ଟିକେ ଆଡ୍ କରିଦେବା ଏଥିରେ। ଦେଖୁଛ ନା ତେଲ ଫେଲ ସବୁ ବିଡ଼ିଏଇ ପଡ଼ିଲା, ଏଇ ବାଗିଆ ପୁରା ହବାର ଅଛି। ହଉ ଭାଇ ମୁଁ ଟିକେ ଫୋନ୍ଟା ରଖୁଛି, ଟିକେ ଅଦା ରସୁଣ ପେଷ୍ଟ ଟିକେ ଆପରେ ଆଡ୍ କରିବା, ତାପରେ ଆମେ ଭିଡ଼ିଓଟା କଣ୍ଟିନ୍ୟୁ କରିବା, କାରଣ 2 ହାତ ଲାଗିବ ଟିକେ। ତ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ଆଡ୍ କରିଦେଇଛେ। ତ ମୁଁ ଏମିତି ଇନ୍ସପାଇରେସନ୍ ହେଲି ଜଣଠୁ, ଆମର ଓଡ଼ିଶାର ଭାଇ ପ୍ରାୟତଃ ଜାଣିଥିବେ, ଓଡ଼ିଆ ଟୋକା ଆମର ସୋମ ଜେନା ଭାଇ, ଲୋକ କରୁଛି ପରିଶ୍ରମ ଭାଇ କରୁଛି, ଆଉ ପରିଶ୍ରମ ଅନୁସାରେ ତାର ଫଳ ବି ସେ ପାଉଛି। ଯାହା ହଉ ମୋତେ ଖୁସି ଲାଗିଲା, ଆଉ ମୋତେ ବହୁତ ଇନ୍ସପାଇରେସନ୍ ସୋମ ଭାଇ ଆମର କଲେ ଯେ ଭାଇ ହାର ମାନିବନି, ଯେଉଁ ତାଙ୍କର ମୋତେ ଗୋଟେ ଜିନିଷ ଭଲ ଲାଗିଲା ଯେ ଭାଇ ଯାହା ହେଉଛି ହଉ, ଆଜିର ମୋତେ ଏଇ କାମଟା କରିବାର ଅଛି ନା, ମୁଁ ଏନି ହାଉ କରିବି ଏକା, ଯୋଉଦିନ କାମ ସେଇଦିନ ଏକା କରିବି। ବର୍ତ୍ତମାନ ଅଦା ରସୁଣର ପାଣି ବର୍ତ୍ତମାନ ସେ ମରିବ, ଅଦା ରସୁଣ ଟିକେ ଅଧିକ ମୁଁ ଦେଇଦେଇଛି, ଚାଲୁ ମସ୍ତା ଚାଲୁ ବା। ତେଲଟା ଆଜି ଦେଖିବା ବିଡ଼ି ହେଇ ଯାଉଛି, ହେଉଛି କ'ଣ ଆହୁରି ଖାଇବ ବୋଧେ। ଝୋଳଟା ଭାଇ କିନ୍ତୁ ଗୋଟେ ଜବରଦସ୍ତ ଝୋଳଟେ ହବ, ଲେମ୍ବୁ କଥାରୁ ମନେ ପଡ଼ିଲା, ଲେମ୍ବୁ ମୁଁ ଆଜି ଗୋଟେ ଥର ଟ୍ରାଏ କଲି ଭାଇ, ସେ ନାକରେ ପକେଇଲି ଲେମ୍ବୁ କିଛି ଭାଇ, ଯୋଉ ପୋଡ଼ା ପୋଡ଼ିଲା କିନ୍ତୁ ଟିକେ ନାକଟା ଫ୍ରି ଲାଗିଲା ମୋତେ, ଅଲରେଡ଼ି ଟିକେ ଥଣ୍ଡା ହେଇଯାଇଥିଲା, ସମସ୍ତଙ୍କୁ ପ୍ରାୟ ବି ଥଣ୍ଡା ହେଇଯାଇଛି ବି କରୋନାର ପ୍ରକୋପରେ, ସମସ୍ତେ ବର୍ତ୍ତମାନ ପୀଡ଼ିତ, ପୁରା ବିଶ୍ୱ ହାହାକାର ହେଉଛି। କିଛି ଲୋକ ତ ଭାଇ କହୁଛନ୍ତି ଏ କରୋନା ମରୋନା କିଛି ନାହିଁ ଭାଇ, ମୁଁ ବି ଏମିତି ଭାବୁଥିଲି କିଛି ନାହିଁ ବୋଲି, ଯେତେବେଳେ ଏବେ ଦେଖିଲି, କାରଣ ଗୋଟେ 15 ଦିନ ତଳେ ଗୋଟେ ଲୋକ ସହିତ ମିଶିଥିଲି, ମୁଁ ଏବେ ଘରକୁ ଯାଇଥିଲି, ଘରୁ ଆସିକି ଯେଉଁଦିନ ଫେରିଛି ସେଇଦିନ ହିଁ ଶୁଣିଲି, କାରଣ ସେ ମୁଁ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଥିଲା ଯାଇଥିଲି, ତ ସିଏ ଆସିନଥିଲେ ସେ ଲୋକ, କିନ୍ତୁ ତା ପୂର୍ବ ଫଙ୍କସନ୍ରେ ସେ ଆସିଥିଲେ, କିନ୍ତୁ ସେ ମୁଁ କହିଲି କ'ଣ ପ୍ରୋବ୍ଲେମ୍ ଥିବ ଆସିପାରିନଥିବି କ'ଣ, ଦେଖିଲା ବେଳକୁ ସେ ପୁରା ଘର ପାଖ ଲୋକ ଭାଇ, ସିଏ ଚାଲିଗଲେ ଭାଇ ଛାଡ଼ିକି, ଭାରି କଷ୍ଟ ଭାରି ଦୁଃଖ, ଛୋଟ ଝିଅଟିଏ ତାଙ୍କର, ଭଗବାନ ତାଙ୍କୁ ଭଲ ରଖନ୍ତୁ, ତାଙ୍କ ପରିବାରକୁ ବି ଭଲ ରଖନ୍ତୁ, ଏଠିକି ପ୍ରାର୍ଥନା କରିକି ଭଗବାନଙ୍କ ପାଖରେ। ଟିକେ ଆମେ ଟିକେ ଅଦା ରସୁଣକୁ ଏମିତି ଘାଣ୍ଟୁଥିବା, ଆଉ ବହୁତ ସମୟ ନେଇପାରିବାନି, ବର୍ତ୍ତମାନ ଆମେ ଟିକେ ହଳଦୀ ଆଡ଼୍ କରିବା, ଜାଳକୁ କମେଇ ଦେଇଛେ, ପୁରା ପାଣି ମରିଗଲାଣି, ହଳଦୀ ଟିକେ ପକେଇବା, ଟିକେ ହଳଦୀ ପଡ଼ିବ,
ସତରେ ବର୍ତ୍ତମାନ କହୁଛନ୍ତି କଳିଯୁଗ ସରି ସରି ଆସିଲାଣି, ପୃଥିବୀ ଧ୍ୱଂସ ହବ, ପୃଥିବୀ ତ ସତ। ପପୁ ଭାଇ ଆମର ଯୋଉ କହିଲା କଲା ଏବେ ରିସେଣ୍ଟଲି ଗୋଟେ ଭାଇରାଲ ହେଲା ଭିଡ଼ିଓ ପପୁ ଭାଇର, ଯେ 130 କୋଟି ଦିନକୁ ଲକ୍ଷେ ଲକ୍ଷେ ଲୋକ ଯଦି ମାରିବ 37 ବର୍ଷ ଲାଗିଯିବ। ପୁରା ମିଠା କାଠ ମସଲା ଆଜି ପୁରା ଲାଠୁ ଜଷ୍ଟ ହାଲକା ଟିକେ ପାଣି ଦେବା, ଜଷ୍ଟ ହାଲକା ଟିକେ ପାଣି ଦେବା। ତାପରେ ଆମେ ଏଥିରେ ଆଳୁ ଆଉ ଅଣ୍ଡା ଦେଇଦେବା। ଦେଇକି ଦେଇଦେବା, ତାପରେ ରେଡି ହବ। ବାସ୍ ବର୍ତ୍ତମାନ ଆମେ ଦେଇଦେଲେ ଆମେ ଟିକେ ସ୍ଲାଇଟଲି ଲୁଣ ଟିକେ ଦେବା ସ୍ୱାଦ ଅନୁସାରେ। ଏଇଠି ମୁଁ ଟିକେ ପାଣି ରଖିବି, ଝୋଳ ରଖିବି, 6ଟା ଅଣ୍ଡା ନେଇଛି। ଦେଖନ୍ତୁ ଏଇଭଳି ବି କରିବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। କରିକି ଦେଖ ଟେଷ୍ଟ ଲାଗୁଛି କି ନ ଲାଗୁଛି, ତାପରେ ଦେଖା ଅଛି। ତାପରେ ବର୍ତ୍ତମାନ ଆମେ ଟିକେ ଏଥିରେ ଆଡ଼୍ କରିବା ଆମର ଟମାଟୋ, ଇଏ ବର୍ତ୍ତମାନ ଟିକେ କଷି ହଉ ଥାଉ, ତା ଭିତରେ ଆମେ ଟିକେ ଟମାଟୋକୁ ଆଡ଼୍ କରିଦେବା। ସବୁବେଳେ ମନେ ରଖ, ଭଲ ରୋଷେଇ ଯଦି କରିବାକୁ ଚାହୁଁଛ ତ ମସଲାକୁ ଯେତେ କଷେଇବ, ଚାଳ ଟିକେ କମ୍ ଆଞ୍ଚରେ ହେଉ ଅଧିକ ଆଞ୍ଚରେ ହେଉ, ପ୍ରଥମେ ଆମେ ଟମାଟୋ ଟିକେ ଆଡ଼୍ କରିଦେଲେ ଯେତେ କଷେଇବ ସେତେ ତରକାରୀର ସ୍ୱାଦ ସେତେ ଅଧିକ ଆସିବ। ଦେଖ ମୁଁ ମସଲା କେତେ ପରିମାଣର କ'ଣ ପକେଇଲି ସମସ୍ତେ ଦେଖିଥିବ, ମସଲା ଦେବାରୁ ମାନେ ପଡ଼ିନି, ଖାଲି ଅଦା ରସୁଣ ଯାଇକି ବାଗେଇକି ବନା ହେଇଛି, ହଳଦୀ ଗୁଣ୍ଡ ଟିକେ ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ଆଉ କୌଣସି ମସଲା ଗରମ ମସଲା ଗରମ ମସଲା ନାହିଁ, ସେଇଠୁ ନାହିଁ ଆଉ ମୁଁ କୁଆଡ଼ୁ ଆଣିନି ପକେଇବି। ଲକଡାଉନ କିଏ ଦୋକାନ ଖୋଲିଥିବ, ଏଇଟା କ'ଣ ଗାଁ ଗହଳି ହେଲା ଯେ ପଛ ଗୋଟେ କବାଟ ବାଡ଼େଇଦେବ, ଏଇ ନା ରମେଶ ନା କି ସୁଧୀର ନା କି କ'ଣ ଏଇଟା ଡାକିକି ତମେ ଦେଇଦେବ, କି ଟୁକୁ ନା କି କ'ଣ ଗୋଟେ ଡାକିକି ତମେ ମାଗିକି ଦେଇଦେବ, ଏଇଟା ଲଙ୍କା ଗୁଣ୍ଡଟେ ଦେଉନୁ କି ମସଲା ଗୁଣ୍ଡଟେ ଦେଉନୁ ବୋଲି, ସେଗୁଡ଼ା ସବୁ କିଛି ହେଇପାରିବନି ଯେହେତୁ ଲକଡାଉନ। ତ ଏମିତିଆ ସବୁ କାମ କର, ମସଲା ଗୁଣ୍ଡ ଯଦି ଅଛି ତମେ ଦେଇପାରିବ, ତ ମୋ ପାଖରେ ବର୍ତ୍ତମାନ ନାହିଁ, ମୁଁ କ'ଣ କରିବି, ମୁଁ ଏଇଥିରେ ହିଁ କରିବି, ଆଉ ଏଇଥିରେ ଦେଖିବ ସବୁଠୁ ବଢ଼ିଆ ହବ। ଯିଏ ଯଦି କରିଥିବ ଏ ଷ୍ଟାଇଲର ଭାଇ ସେ କହିବ, ଦେଖିବ କମେଣ୍ଟରେ କୁହ ଯେ ଭଲ ହବ କି ନାହିଁ ବୋଲି। ଅଣ୍ଡା ଗୁଡ଼ା କଷା ଚାଲିଛି, ତାପରେ ଝୋଳ ଦିଆହବ, ଝୋଳ କଷ ଦେଖିଲେ ଭିଡ଼ିଓଟାରେ ମୁଁ ଖାଲି ଗପି ଗପିକା ତମ ଟାଇମ୍ ୱେଷ୍ଟ କରିକି 15 ମିନିଟ୍ ଭିଡ଼ିଓ କରିସାରିଲି। ଦେଖ ବର୍ତ୍ତମାନ ମସଲା ଏମିତି ପୁରା କଷା ହେଇଗଲାଣି, ଟମାଟୋ ବି ପୁରା ଫିଟିଗଲାଣି, ଦେଖ ବାସ୍ନା ବର୍ତ୍ତମାନ ପୁରା ଅଲଗା ପ୍ରକାର ହେଉଛି, ମସଲା ଏମିତି ଏଇ ଭାଗିଆ ପୁରା ଅଣ୍ଡା ଆଉ ଆଳୁ ଆଉ ମସଲା ତା ଭିତରେ ପୁରା ପୁରା ପ୍ରେମ ସମ୍ପର୍କ ହେଇଯିବ ଯେମିତି ହେଲା, ପୁରା ଲାଗିକି ରହିବାର ଅଛି, ପୁରା ପ୍ରେମ ପ୍ରେମ ଆଉ ଭାବରେ ପୁରା ଦେଖ ପୁରା ଏମିତି ଏ ଭାଗରେ ପୁରା ଲାଗିକି ମସଲାଟା ପୁରା କଷା ହେଉଥିବାର ଅଛି। ଟାଇମ୍ ହେଇଗଲାଣି, ସମୟ ହେଇଗଲାଣି ପାଣି ଦେବାର, ପାଣି ଦେଇଦେବା, ଓକେ। ତ ପାଣି ଫୁଟିଯିବ, ରେଡ଼ି ହେଇଗଲେ ଆମର ଅଣ୍ଡା ଝୋଳ ରେଡ଼ି, କୁକୁଡ଼ାର ପିଲାକୁ ଆମେ ଆଜି ମାରିଦେଲେ, ମଣିଷ ସମସ୍ତଙ୍କୁ ମାରିଦେଇଛି କାହାକୁ ଛାଡ଼ିନି।
ভাগ্য হলো ডাইনোসর পড়াইলে নলে সব সেগুড়া হই মার দিই তাহলে কি মার দিই তুই বলি হিন্দি কম মানে হচ্ছে কারণ আমি দেখি যে কোন ডাইনোসর ভগবান আর ডাইনোসর এমন কেই দেখি না দেখিছন্তি যে কিছু লোক আমলে পাপি গড় দেখিবে ହଉ ଭାଇ ଦେଖ ରେଡ଼ି ହେଇଗଲା ଆମର ଅଣ୍ଡାର ଝୋଳ ଭାତକୁ ଅଣ୍ଡା ବାଗେଇ ପୁରା ବାଡ଼ିଆ ହବ ଆଉ ଖିଆ ହବ ଓକେ ଆସୁଛି ଜୟ ଜଗନ୍ନାଥ ବଲର ରୁହ ହାତ ସାନିଟାଇଜ୍ କର ମାସ୍କ ପିନ୍ଧ ଆଉ ଘରୁ କମ୍ ବାହାର କାମ ଥିଲେ ହିଁ ବାହାର ନହେଲେ ନାହିଁ ଘରେ ତିରି ବର୍ଷ ଯଦି ବାହାରକୁ ବାହାରିବ ଅମାନିଆ ହେଇକି ମାମୁଁମାନେ ଅଛନ୍ତି ପୁରା କେତେରେ ପିଠି ଛପର କରିକି ଛାଡ଼ିବେ ହେଲା ଗାଣ୍ଡିକି ପୁରା କେତେରେ ନାଲି ନାଲିଆ ପାତି ପୁରା କରିକି ନାଲିଆ ପାତି ଯେମିତି ନାଲି ହନୁ ପାତି ମାଙ୍କଟର ଯେମିତି ସବୁ ନାଲି ପଛ ପଡ଼ିନଥାଏ ସେମିତି ପୁରା କରିକି ଛାଡ଼ିବେ ହେଲା ଘରେ ଚିହ୍ନି ପାରିବେନି ମୁହଁ କେଉଁଟା ଗାଡ଼ି କେଉଁଟା ଆସୁଛି ଜୟ ଜଗନ୍ନାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ ହେଲା କମେଣ୍ଟ କରିବ ମୁଁ କିଛି ଜାଣିନି।